हाय फ्रेंड्स नमस्कार केमिति अछन समस्ते वर्तमान मु जाउची बालेश्वर मां लक्ष्मी मोटर्स शोरूम डी वर्तमान नुआ खोलीची 6 मंथ हैला तो सेटी गाड़ी सब भलो गाड़ी अछि ऑटो थारू बोलेरो पिकअप ट्रैक्टर ट्रक सब किछि अवेलेबल अछि माने बहुत कमर्शियल गाड़ी अवेलेबल अछि तो मु देखौची आपन मन मु जाई सेटी पहुचकी कोन कोन गाड़ी सब अवेलेबल अछि तो फ्रेंड्स आम वीडियो जदि भल लागिव निश्चय आम चैनल को सब्सक्राइब करिवे एवं लाइक निश्चय करिवे एवं शेयर मध्ये करिवे एवं जदि अन्य किछि सहाय्य पई आम इंस्टाग्राम को फॉलो करि परिवे तो चलंतु वीडियो आरंभ करिवे सर नमस्कार सर आम आप शोरूम को प्रथम थर पर आसचु तो आप सब ये कौन कौन गाड़ी सब अवेलेबल रोज अच्छा माने ऑटो अच्छा छोटो गाड़ी आईटेन कैलेरियो वैगनर अच्छा कस्टमर डिमांड अनुसार आने भी पार्टी अच्छा रिफाइनान्स सुविधा रोज हाँ जैसे तो रिफाइनान्स तो गाड़ी रे हाई अमाउंट रही जा मैंने रिफाइनान्स करने पड़ अच्छा कौ प्राइस रु कौ प्राइस पर्यटन गाड़ी आठ लक्ष पर्यटन भी रोज अच्छा 407 एमपी ट्रक भी अवेलेबल कर दूँ एरेंज कर पारे अच्छा तो चलते आमको कौन कौन गाड़ी सब देखे एटा आमर 2016 मॉडल अच्छी गाड़ी 2016 मॉडल अच्छी पावर स्टीयरिंग मॉडल अच्छी एटा आपंकर आस 575 विथ न्यू इंश्योरेंस आपणकर जहाँ भी पेपर अच्छे आम अपडेट करके गाड़ी जहाँ भी कम अच्छे आप सब आम कर हैंड ओवर करी जहाँ गाड़ी डेंटिंग पेंटिंग टायर फायर जहाँ ऑप्शन अच्छे आप सबकिछ कर किलोमीटर एटा 89,000 रनिंग वही शोरूम रेकर्ड आम शोरूम रेकर्ड हिसाब से ही गाड़ी उठाऊ हाँ बालेश्वर आक्ट गाड़ी अच्छे एटा आमको लक्षे रु लक्षे 20 भर दे आम रिफाइनान्स करदे गाड़ी फास्ट मार गाड़ी ये सर 2010 मॉडल गाड़ी अच्छी किलोमीटर ये 120,000 रनिंग सेकेंड ओनर ना फास्ट ओनर गाड़ी अच्छी सर फास्ट ओनर गाड़ी अच्छी 120,000 यार अच्छी 285 85,000 आजा हाँ फाइनान्स होगा 2010 मॉडल अच्छे किलोमीटर एटा गड़ी आप 20,000 किलोमीटर गड़ी आज्ञा फास्ट ओनर गाड़ी अच्छे तार प्राइस अच्छी 165 ना सर ये रिफाइनान्स ये SLX अच्छी 2014 मॉडल आ प्राइस आसो आपको 455 फास्ट ओनर गाड़ी 78,000 रनिंग हाँ सर ये रिफाइनान्स हो लक्षे टाँग देखे आप लक्षे रु लक्षे 20 भर दे रिफाइनान्स होंडा एमएज अच्छे 2018 नुआ गाड़ी अच्छी
କମର୍ସିଆଲ ୟୁଜ୍ ପାଇଁ ଟ୍ୟାକ୍ସି ଫ୍ୟାକ୍ସି ପାଇଁ ଚାହିଁବେ ଗାଡ଼ି ନେଇପାରିବେ। ହଁ ପ୍ରାଇଭେଟ୍ ଚାହିଁଲେ ପ୍ରାଇଭେଟ୍ ବି କରିକି ଦେଇଦେବୁ, କିଛି ପ୍ରୋବ୍ଲେମ୍ ନାହିଁ। ଆର୍ ପ୍ରାଇସ୍ ଅଛି 475। ଆଜ୍ଞା ଆଜ୍ଞା ରିଫାଇନ୍ ଅଛି। ଆଜ୍ଞା ଇଏ 2016 ଅଛି, ପାୱାର୍ ଷ୍ଟେରିଂ ମଡ଼େଲ। ଆଜ୍ଞା ଇଞ୍ଜିନ୍ ଆଜ୍ଞା ପୁରା ବଢ଼ିଆ ଅଛି। ଆପଣ ଯେଉଁଠି ଆମର ଯେତିକି ଗାଡ଼ି ଅଛି, ଆପଣ ଯେଉଁ ଗ୍ୟାରେଜ୍, ଯେଉଁ ମେକାନିକ୍, ଯେଉଁ ସୋରୁମ୍ ଯେଉଁଠି ଚେକ୍ କରେଇବେ କରେଇବେ, ଆମର କିଛି ପ୍ରୋବ୍ଲେମ୍ ନାହିଁ। ସେ ଆଜ୍ଞା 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 ନିହାତି ଆର ପ୍ରାଇସ୍ ଅଛି। ଆପଣ ଯଦି ଏମିତି କଣ୍ଡିସନ୍ର ନେବେ, ମାନେ ଯଦି କ୍ୟାବିନ୍ ହିସାବରେ ନେବେ, ତ ଗୋଟେ ଅଲଗା ରେଟ୍ ଆସିବ। କ୍ୟାବିନ୍ ହିସାବରେ ନେଲେ ଆପଣଙ୍କୁ 5 lakh ଆସିବ। ଯଦି ଆମେ ନୂଆ ଡଲା ନୂଆ ଆପଣଙ୍କୁ ଓପନ୍ ବଡ଼ି କରିକି ଦେବୁ, ତାହେଲେ ଆମେ ଆପଣଙ୍କୁ 560 ଦେଲେ ଆମେ ନୂଆ ବଡ଼ି ସହ ଗାଡ଼ି ଯଦି କାମ ଅଛି, ଟାୟାର ଫାୟାର ନ୍ୟୁ ଇନ୍ସୁରାନ୍ସ ସବୁ କମ୍ପ୍ଲିଟ୍ କରିକି ଆମେ ଆପଣଙ୍କୁ ଦେବୁ। ଆଜ୍ଞା ଆଜ୍ଞା ରିଫାଇନାନ୍ସ ହୋଇଯିବ। ଇଏ 2011 ମଡ଼େଲ ଗାଡ଼ି ଅଛି। ଆଜ୍ଞା ୟାର ପେପର ସବୁ ଆର ୱାନ୍ ଟାଇମ୍ ଟ୍ୟାକ୍ସ ଅଛି, ଫିଟନେସ୍ ହବ, ଇନ୍ସୁରାନ୍ସ ହବ। ତ ଏବେକା ସିଚୁଏସନ୍ ପାଇଁ ଗାଡ଼ି କାମ କରିବା ପାଇଁ ଦିଆଯାଇନାହିଁ। ତ ଆପଣ ନେଲେ ଏମିତି ନେଲେ କମ୍ ପ୍ରାଇସ୍ ଆସିବ, ଆମେ କାମ କରିଦେଲେ ଆପଣଙ୍କୁ ଅଲଗା ପ୍ରାଇସ୍ ଏଇଟା ଆସିବ। ଆଜ୍ଞା ଇଏ ଫାର୍ଷ୍ଟ ଅନର୍ ଅଛି ନା? ଇଏ ସେକେଣ୍ଡ ଅନର୍ ଅଛି। ଆଜ୍ଞା କ'ଣ ଫାଇନାଲ୍ଟା ଅଛି ଏଇଟା? ଯଦି ଆମେ ଏଇ କଣ୍ଡିସନ୍ରେ ଆପଣଙ୍କୁ ଦେଇଦେବୁ, ହ୍ୟାଣ୍ଡ ଓଭର୍ କରିଦେବୁ, ତାହେଲେ ମୋତେ 130,000 ଦେଲେ ମୁଁ ଗାଡ଼ି ଛାଡ଼ିଦେବି। ଇଏ 2007 ମଡ଼େଲ ଅଛି ସାର୍, ଇନ୍ସୁଲେଟର୍ ଭ୍ୟାନ୍। କିଲୋମିଟର ସାର୍ ଆର ଗଡ଼ିଛି 160,000 ଗଡ଼ିବ। ଫାଷ୍ଟ ଓନର୍ ଗାଡ଼ି ନୂଆ କଲର୍ ହେଇଛି, ପ୍ୟାଣ୍ଟ ହେଇଛି, କଷ୍ଟମର୍ ହିସାବରେ କାମ ହେଇଛି ଅଛି। କଷ୍ଟମର୍ ଆସିଲେ ତାଙ୍କ ହିସାବରେ ଟାୟାର ବି କଣ୍ଡିସନ୍, ନୂଆ ଟାୟାର ପଡ଼ିଛି, ଇଞ୍ଜିନ୍ ବି ବଢ଼ିଆ ଅଛି, ପେପର୍ ସବୁ ଅପଡ଼େଟ୍ ଅଛି, ନୂଆ ଇନ୍ସୁରାନ୍ସ ହେଇଛି, ୱାନ୍ ଟାଇମ୍ ଟ୍ୟାକ୍ସ, ଫିଟନେସ୍ ଫିଟନେସ୍ ସବୁ ଅପଡ଼େଟ୍ ଅଛି। ଇଏ 185। ଆଜ୍ଞା 185,000 ଆପଣଙ୍କର ଇନ୍ସୁଲେଟର୍ ଭ୍ୟାନ୍, ମାନେ ଖାଲି ଡଲା ଯଦି ଆପଣ ବାହାର କରିତେ ଗଲେ 2 lakh ଡଲା ପଡ଼ିବ। ଫାଷ୍ଟ ଅନର୍ ଗାଡ଼ି ଆଜ୍ଞା, ଆପଣ ଯଦି ଚାହିଁବେ ଡଲା କରିହେବ, ପ୍ରୋବ୍ଲେମ୍ ନାହିଁ ଡଲାଟା। ଆଜ୍ଞା ଦେଖନ୍ତୁ, ଆମେ ତ କରୁ ସୋରୁମ୍, ତ ଏମିତି 20,000 ବି ଡଲା ମିଳୁଛି, ମାନେ ସୋରୁମ୍ ଡଲାଟା। ତ ତାକୁ ଆଣିକି ବାଡ଼ା କରତେ ଗଲେ ଆପଣଙ୍କର 50,000 to 60,000 ଟଙ୍କା ଖର୍ଚ୍ଚ ହେବ। ଇଏ ସାର୍ 2015 ମଡ଼େଲ ଗାଡ଼ି ଅଛି। ଆଜ୍ଞା କିଲୋମିଟର ସାର୍ ଗଡ଼ିଛି 95,000 ଗଡ଼ିଛି। ଫାଷ୍ଟ ଓନର୍ ଗାଡ଼ି ଅଛି। ଆଜ୍ଞା ଆଜ୍ଞା ରିଫାଇନାନ୍ସ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ ଏଇଟା। ଆଜ୍ଞା ସାର୍ 100,000 ଦେଲେ ସାର୍। ଇଏ 2018 ମଡ଼େଲ ଗାଡ଼ି ଅଛି, ସବୁଠୁ ନୂଆ ଗାଡ଼ି ଏଇଟା, ମାନେ ବର୍ଷେ 6 months କଷ୍ଟମ୍ ମାତ୍ର 6 months ଗାଡ଼ି ଚଲେଇଛି, ବର୍ଷେ ଗାଡ଼ି ଛିଡ଼ା ହେଇଥିଲା, ମାତ୍ର ଗାଡ଼ି ରନିଂ ହେଇଛି 40,000 ମାତ୍ର ଗାଡ଼ି ରନିଂ ହେଇଛି। ପୁରା ନୂଆ ଗାଡ଼ି ଆପଣ ଦେଖୁଥିବେ, ଟାୟାର ଫାୟାର ଇଞ୍ଜିନ୍ ଫିଞ୍ଜିନ୍ ଭିତର ଭିତର ସବୁ ଦେଖନ୍ତୁ, ପୁରା ଗାଡ଼ି ଅପଡ଼େଟ୍ ଅଛି। ଅରିଜିନାଲ ପ୍ୟାଣ୍ଟ ହେଇଛି, କ୍ୟାବିନ୍ଟା ପ୍ୟାଣ୍ଟ ହେଇଛି, କ୍ୟାବିନ୍ଟା ନୂଆ ଅଛି, ଡଲାଟା ଆପଣଙ୍କର ପ୍ୟାଣ୍ଟ ହେଇଛି, ଡିପେଣ୍ଡ ହେଇଛି। ଆଜ୍ଞା ପୁରା ନୂଆ ଟାୟାର ଅଛି ସବୁ, 40,000 ରନିଂ ହେଇଛି, ପାୱାର ଷ୍ଟେରିଂ ମଡ଼େଲ ଆପଣଙ୍କର। ଆଜ୍ଞା ଆଜ୍ଞା ନିହାତି ରିଫାଇନାନ୍ସ ଆପଣଙ୍କର 1.5 lakh to 2 lakh ଟଙ୍କା ଦେଲେ ଆପଣଙ୍କର ରିଫାଇନାନ୍ସ ହେଇଯିବ। ଆର 620,000 ଏଇଟା ସାର୍ 2017 ମଡ଼େଲ ଗାଡ଼ି ଅଛି ଆପଣଙ୍କର, ଏଇଟା ୱାନ୍ ଟାଇମ୍ ଟ୍ୟାକ୍ସ ଅଛି, ଇନ୍ସୁରାନ୍ସ ହବ, ଫିଟନେସ୍ ହବ। ତ ଗାଡ଼ି ମାତ୍ର ବହୁତ କମ୍ ଚାଲିଛି, 10,000 ମାତ୍ର ଗାଡ଼ି ଚାଲିଛି ଏଇଟା। ତ ଆର ପ୍ରାଇସ୍ ଆସିବ ଆପଣଙ୍କୁ 55,000 ପ୍ରାଇସ୍ ଆସିବ, ଓନ୍ଲି 55,000। ଫାଷ୍ଟ ଓନର୍ ଗାଡ଼ି ଅଛି। ଇଏ ସାର୍ 2013 ମଡ଼େଲ ଗାଡ଼ି ଅଛି, ପେପର୍ ଅପଡ଼େଟ୍ ଅଛି, ଯାହା ବି ଆପଣ ଦେଖୁଛନ୍ତି ବଡ଼ି ୱାର୍କ ଅଛି ସବୁ ଆପଣଙ୍କୁ ଆମେ କମ୍ପ୍ଲିଟ୍ କରିକି ଦେବୁ, ଯାହା କାମ ଅଛି ଟୁକ୍ ଟାକ୍ ଯାହା ବି କାମ ଅଛି ଆମେ ଆପଣଙ୍କୁ କମ୍ପ୍ଲିଟ୍ କରିକି ଦେବୁ। ଆ ପ୍ରାଇସ୍ ଆସିବ ଆପଣଙ୍କୁ 355। ଆଜ୍ଞା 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 ରିଫାଇନାନ୍ସ ହେଇପାରିବ, ଫାଷ୍ଟ ଓନର୍ ଗାଡ଼ି। କିଲୋମିଟରଟା କେତେ? କିଲୋମିଟର ସାର୍ ଏଇଟା ଚାଲିଛି 160,000 ଚାଲିଛି ସାର୍। 2016 ଗାଡ଼ି ଅଛି, 15 ଲାଷ୍ଟ ଗାଡ଼ି ଅଛି ଆପଣଙ୍କର, 15 November ଗାଡ଼ି ଅଛି।
ସାର୍ 120,000 ରନିଂ ହେଇଛି ଗାଡ଼ି। ନା ସାର୍ ଇଚ୍ଛା ନାହିଁ ମିଳୁଛି ସାର୍, ଏଠି ଭୁବନେଶ୍ୱର ବି ଆଭେଲେବୁଲ୍ ରହୁଛି, ବାଲେଶ୍ୱର ବି ଆଭେଲେବୁଲ୍ ରହୁଛି, ସବୁକିଛି ମିଳୁଛି। ସବୁ ସବୁ କିଛି ମିଳୁଛି ଆପଣଙ୍କର, ଏଠି ସବୁ କିଛି ମିଳୁଛି। 7,000 ଗାଡ଼ି ଅଛି। ଆ ସାର୍ ଫାଇନାଲ୍ ଆସିବ ଆପଣଙ୍କୁ 275। ଆଜ୍ଞା ହଁ ପ୍ରାଇସ୍ ନେଗୋସିଏବଲ୍ ଆସନ୍ତୁ, ମୁଁ ତ ବସିକି ଇଏ ସାର୍। 2015 ଲାଷ୍ଟ ଗାଡ଼ି ଅଛି, 2015 ଲାଷ୍ଟ ଗାଡ଼ି ଅଛି ଆପଣଙ୍କର, ସେକେଣ୍ଡ ଓନର୍ ଗାଡ଼ି ଅଛି। ଇନ୍ସୁରାନ୍ସ ଫିନ୍ସୁରାନ୍ସ ଫିଟନେସ୍ ଫିଟନେସ୍ ଚେକ୍ ଆପଣଙ୍କର ସବୁ ଅପଡ଼େଟ୍ ଅଛି ଗାଡ଼ିରେ। କିଲୋମିଟର ସାର୍ ଏଇଟା ଗଡ଼ିଛି 115,000 ଗଡ଼ିଛି। ଆଜ୍ଞା ଫାଷ୍ଟ ଓନର୍ ନା ସେକେଣ୍ଡ ଓନର୍ ଗାଡ଼ି ଅଛି ସାର୍ ଏଇଟା। ଫାଇନାଲ୍ ସାର୍ ଏଇଟା ଆସିବ ଆପଣଙ୍କୁ 525। ଆଜ୍ଞା ଆଜ୍ଞା ରିଫାଇନାନ୍ସ ହେଇଯିବ, ଯେତିକି ଗାଡ଼ି ଅଛି ଆମର ସବୁ ଗାଡ଼ି ରିଫାଇନାନ୍ସ ହେଇଯିବ, କିନ୍ତୁ 100,000 ତଳକୁ ଯେ ଆମାଉଣ୍ଟ ଗୁଡ଼ା ରହୁଛି ସେଗୁଡ଼ା ରିଫାଇନାନ୍ସ ହେଇପାରିବ। ତା'ପରେ 2013 ମଡ଼େଲ ପରେ ରିଫାଇନାନ୍ସ, 13 ମଡ଼େଲ ଉପରେ ରିଫାଇନାନ୍ସ, ଆମେ 10 ମଡ଼େଲ ଉପରୁ ରିଫାଇନାନ୍ସ ହେଇପାରିବ। ଆଜ୍ଞା ଆଚ୍ଛା ଇଏ ଗାଡ଼ିର ପ୍ରାଇସ୍ଟା କ'ଣ ଆସିବ? ଏଇଟା ଆପଣଙ୍କ ପ୍ରାଇସ୍ ଆସିବ 2,20,000। 2,20,000। ଆଜ୍ଞା କୋଉ ଇୟର ଅଛି? 2011 ଗାଡ଼ି ଅଛି। 2011 ଗାଡ଼ି ଅଛି। କେତେ କିଲୋମିଟର ରନିଂ ହେଇଯାଇଛି? ଇଏ ଆପଣଙ୍କର ମାତ୍ର 66,000 ରନିଂ ହେଇଛି ଗାଡ଼ି। ଆଚ୍ଛା କ'ଣ ପ୍ରାଇସ୍ ଆସିବ? ପ୍ରାଇସ୍ ଆପଣଙ୍କର ଏଇଟା ଆସିବ 2,20,000। 2,20,000 ଅଛି। ଆଚ୍ଛା ଫାଇନାନ୍ସ ବି ହେଇପାରିବ? ରିଫାଇନାନ୍ସ ଏଇଟା ହେଉଛି ମାନେ କ'ଣ, ଏଇଟା ବେଙ୍ଗଲ ଆର୍ଟିଓ ଥିଲା, ତେଣୁ ଟ୍ରାନ୍ସଫର କରାଯାଇଛି, 1 month ଭିତରେ ଆପଣଙ୍କର ହେଇଯିବ। ଆଚ୍ଛା ନିହାତି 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 ଆଜ୍ଞା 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 ଆପଣଙ୍କ ଥ୍ରୋରୁ ଆସିଲେ, ଆପଣ ଚ୍ୟାନେଲ ଥ୍ରୋରୁ ଆସିଲେ ଆମେ